ସେତେବେଳେ ଆସିଲେ ନ୍ୟୁଜ୍ ଦେଖି ଦେଖି ମୁଁ ମେଡ଼ିକାଲକୁ ଆସିଥିଲି, ମାନେ କ୍ୟାପିଟାଲ ହସ୍ପିଟାଲରୁ ଡାଇରେକ୍ଟ ଆସିଥିଲି। ଏଇଠୁ ମୋତେ ପଠାଇଲେ, ମୁଁ ସୂଚନା କେନ୍ଦ୍ରକୁ ଯାଇ ପଚାରିଲି, ସୀମାଞ୍ଚଳ ପରିଡ଼ା ମୋର ବଡ଼ ଭାଇ ଆଉ ସିଏ ଅଛନ୍ତି କି ଏଇଠି, ସିଏ କହିଲେ ଏଇଠି ନାହିଁ, ସିଏ ପଳାଇଛନ୍ତି ରିଫର ହେଇକି ମାନେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଏମିତି ତିନି ଚାରିଥର ଆମେ ସାର୍ ରାତି ରାତ୍ର ସାରା ପୁରା ଅପ୍ ଆଣ୍ଡ ଡାଉନ୍ ହେଇକିରି ଖୋଜିଛୁ। କଟକ ମେଡ଼ିକାଲ ବି ସାର୍ ଯାଇଥିଲେ, ସେ ବଡ଼ ଭାଇ ମୋର, ସିଏ ସୂଚନା କେନ୍ଦ୍ର ଯାଇକିରି, ସେ ଯେଉଁ ମାନେ ଭିଡ଼ିଓରେ ଆସିଥିଲା ଭାଇଙ୍କର ଫଟୋ ଟାଇପ୍ର, ଆଉ ଜଣେ ବି ସେମିତି ଫେସ୍ ଦେଖୁଛନ୍ତି, ଲେକିନ୍ ଆମର ଭାଇ ନାହିଁ, ସିଏ ସୀମାଞ୍ଚଳ ପରିଡ଼ା ନୁହନ୍ତି, ସିଏ ଆଉ ଜଣେ ସାର୍। ଇଣ୍ଡିଆନ ଆଇଓସିଏଲ ଅଫିସରକୁ ମୁଁ ବିଶ୍ୱାସ ସାର୍ଙ୍କୁ ସାର୍ ମୁଁ କହିଥିଲି, ଏବେ ଫୋନ୍ କରିଥିଲି, ସିଏ ମୋତେ କହିଲେ ଯେ ସାର୍ ମାନେ ଆପଣଙ୍କର ଭାଇର ମାନେ ପର୍ସ ଆଉ ଏଟିଏମ୍ କାର୍ଡ଼ ନା କ'ଣ ମିଳିଛି,